ଆମ ସହ ଯୋଡ଼ି ହୋଇଛନ୍ତି ମ୍ୟାଡ଼ାମ୍ ଅନୁ ଚୌଧୁରୀ, ଅଭିନେତ୍ରୀ ଆମ ସହ ଯୋଡ଼ି ହୋଇଛନ୍ତି। ଅନୁ, ଆପଣଙ୍କୁ ସ୍ୱାଗତ କରୁଛି। ଗତକାଲି ଏବଂ ଆଜି ଭିତରେ ଅନେକ ଫରକ ଆମେ ଦେଖିଲେ। ଗତକାଲି ଆଶା ଥିଲା ଯେ ପିଣ୍ଟୁ ସୁସ୍ଥ ହେବେ, ତାଙ୍କ ଚିକିତ୍ସା ହେବ, ଫେରିବେ ଆମ ଗହଣକୁ ପୁଣି ଥରେ, କିନ୍ତୁ ଆଜି ନିରାଶା ଆସିଛି। ବହୁତ ବଡ ଦୁଃଖଦ ଖବର। ଆପଣ ଇଣ୍ଡଷ୍ଟ୍ରି କଥା କୁହନ୍ତୁ ବା ଦର୍ଶକଙ୍କ କଥା କୁହନ୍ତୁ, ଯେତେବେଳେ ଆମେ ସମସ୍ତେ ଗୋଟିଏ ପରିବାରର ସଦସ୍ୟ, ଆମେ ଫିଲ୍ମ ଏକାଠି କରୁ, ସେଇ ସେଟ୍ରେ ଏକାଠି ବସୁ, ସେଇଠି କଥା ହଉ, କାହିଁକିନା ଅଧା ସମୟ ଆମର ସେଇଠି ହିଁ ଯାଏ ଯେତେବେଳେ ଆମେ କାମ କରୁଥାଉ। ତ ତାରି ଭିତରେ ସମସ୍ତଙ୍କ ସହିତ ମାନେ ମେଳାପି, ସେ ବହୁତ ସବୁବେଳେ ସମସ୍ତଙ୍କ ସହିତ ମିଶନ୍ତି। ସେ ଥଟ୍ଟା ମଜା ଚାଲିଥାଏ ତାଙ୍କର, କେବେ ଗୋଟେ ସେ ସିରିୟସ ନଥାନ୍ତି। ମାନେ ସିରିୟସ ଅର୍ଥରେ ସେ କେବେ ଭାବନ୍ତିନି ଯେ ନାଇଁ, ହଁ ଠିକ ଅଛି, କଣ ହେଇଛି, ହଁ ହେଇଯିବ, ଯାହା ବି ହେଇଥିବ କେତେବେଳେ କଣ ଠିକ ହେଇଯିବ, ଏମିତି ସେ ସବୁବେଳେ। ମଝିରେ ସେ ବହୁତ ଆଗରୁ ଥରେ ଦେହ ଖରାପ ହେଇଥିଲା। ଥରେ କହିଲେ, ଆରେ ମୋର ଏମିତି ଦେହ ଖରାପ ହେଇଥିଲା, ଆଡମିଟ ହେଇଥିଲି। ମଝିରେ ମଝିରେ କହିବ, ବୋଧେ ଲାଗୁନି ବୋଧେ ମୁଁ ବଞ୍ଚିବିନି। ତାପରେ କହିବ, ନା ନା, କିଛି ହବନି, ଆଉ ମୁଁ ଏଇ ଭଲ ହେଇ ପଳେଇ ଆସିଛି ନା। ତ ଏବେ କିନ୍ତୁ ଏତେ ସିରିୟସ ହେଇଯିବ ସେଟା କେହି କଳ୍ପନା କରିନଥିଲେ। ଯେତେବେଳେ ଆମେ ଦେଖିଥିଲୁ, ତା ପର ଭିତରେ ଏତେ କମ ଦିନ ଭିତରେ ଏତେ ସିରିୟସ ହେଇଯିବ ବୋଲି ସେଟା କେବେ ଆଶା ନଥିଲା। କିଛି ସ୍ମୃତି ବାବଦରେ କହିବାକୁ ଚାହିଁବେ ଯାହା ପିଣ୍ଟୁ ନନ୍ଦଙ୍କ ସହିତ ଆପଣଙ୍କ ସହିତ ହୋଇଛି? କଣ କହିଲେ? କିଛି ସ୍ମୃତି ମନେ ଅଛି ଯାହାକି କେଉଁ ଯେତେବେଳେ ମୁହୂର୍ତ୍ତ? ଅନେକ ଗୁଡିଏ। ଯେତେବେଳେ ଆମେ ଏକାଠି କାମ କରୁ, ସେତେବେଳେ ତ ସ୍ମୃତି ହିଁ ଆମେ ରଖିଥାଉ ନା। ତ ସେ ସୁଟିଂ ସେଟ୍ରେ କୁହନ୍ତୁ, ମାନେ ସେ କେବେ ଚୁପ୍ ବସେନି ଆକ୍ଚୁଆଲି। ଆଉ ଯେତେବେଳେ ଚୁପ୍ ବସିବ, ତାକୁ ପଚାରିବ, ଆଜି କଣ ହେଇଛି ପିଣ୍ଟୁ? ବହୁତ କମ ସେ ଦେଖିଥିବେ ଆପଣ ଚୁପ୍ ବସିଥିବେ। ସମସ୍ତଙ୍କ ସାଙ୍ଗରେ ସେମିତି ଲାଗିଥାନ୍ତି। ସେ ଡିରେକ୍ଟର ସେଇଠି ଥାଆନ୍ତୁ, ଟେକ୍ନିସିଆନ ହୁଅନ୍ତୁ, ଆର୍ଟିଷ୍ଟ ହୁଅନ୍ତୁ, ସମସ୍ତଙ୍କ ସହିତ। ଆଉ ଆମେ ପହିଲି ରଜରେ ସୁଟିଂ କରିଛୁ, ଆମେ ଦେବଦାସରେ ସୁଟିଂ କରିଛୁ, ତାର ଆଗରୁ ଅନେକ ଗୁଡିଏ ସିନେମାରେ ସୁଟିଂ କରିଛୁ। ତ ସେଇ ଭିତରେ ତ ନିହାତି ଯେତେବେଳେ କଳାକାର ହିସାବରେ କାମ କରୁ, ସ୍ମୃତି ତ ଆମ ପାଖରେ ରହିଯାଏ। ଆଉ ଏଇଟା କିନ୍ତୁ କଷ୍ଟ ଯେ କିଏ କେବେ ଭାବିଥାନ୍ତି ଏତେ କମ ବୟସରେ ସେ ଜଣେ ଛାଡିକି ଚାଲିଯିବ ସମସ୍ତଙ୍କୁ, ସେଇଟା ସବୁଠୁ କଷ୍ଟ। ନିହାତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଅନୁ ଚୌଧୁରୀ ଅଭିନେତ୍ରୀ ଆମ ସହିତ ଅଧିକ ଆଲୋଚନା କରୁଥିଲେ।